ବିଗତ 17 ବର୍ଷ ଧରି ଓଡ଼ିଶାର ଉନ୍ନତିକୁ ପ୍ରାଧାନ୍ୟ ଦେଇ ରାଜ୍ୟବାସୀଙ୍କ ବିଶ୍ୱାସପାତ୍ର ପାଲଟିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଗଷ୍ଟ 18 ତାରିଖରେ ଆଉଟ୍ଲୁକ୍ ସ୍ପିକ୍ ଆଉଟ୍ ଅଫ୍ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡରେ ସମ୍ମାନିତ କରିଥିଲେ ପୂର୍ବତନ ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀ। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେବାର ଏହି ସମ୍ମାନ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିପାରିଛି। ଦିଲ୍ଲୀରୁ ସମ୍ମାନିତ ହୋଇ ଓଡ଼ିଶାକୁ ଫେରିବା ଦିନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସକାଶେ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ ହୋଇଯାଇଥିଲା ଲୋକାରଣ୍ୟ। ଆୱାର ସିଏମ୍ ଆୱାର ହିରୋ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀଙ୍କୁ ନାୟକର ସମ୍ମାନ ଦେଇଥିଲେ ଉପସ୍ଥିତ ଜନତା। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସମ୍ମାନର ସମସ୍ତ ଶ୍ରେୟ ରାଜ୍ୟବାସୀ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେବା ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ନବୀନ ବାବୁ। ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବାର ମୁଖ୍ୟମନ୍ତ୍ରୀଙ୍କ ଅଙ୍ଗୀକାରର ପ୍ରତିଫଳନ ଘଟିଥିଲା ଉତ୍ସାହୀ ଜନସମୁଦାୟଙ୍କ ଜୟ ଜୟକାର ଧ୍ୱନିରେ। ଓ